ଆଠଗଡ଼ ଗଡ଼ଜାତର ନିଆରା ପରମ୍ପରା ରାଜଦୋଳ ରାଜ ପରିବାର ପକ୍ଷରୁ ଫାଲ୍ଗୁନ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ପାଳିତ ହୋଇଛି। ଫଗୁ ଦଶମୀଠାରୁ ଆଠଗଡ଼ ଆରାଧ୍ୟ ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ଜୀଉ ଶ୍ରୀ ଅଟାଳୀ ଜଗନ୍ନାଥ ଶ୍ରୀ ରଘୁନାଥ ଏବଂ ଶ୍ରୀ ନୃସିଂହଙ୍କ ଚଳନ୍ତି ପ୍ରତିମା ସୁସଜ୍ଜିତ ବିମାନରେ ବିଜ ହୋଇ ଚାଚେରି ଭୋଗ ଖାଇବା ପାଇଁ ବାହାରିଥିଲେ। ରାଜଦୋଳ ଅବସରରେ ଅଗ୍ନି ଉତ୍ସବ ବା ରାଜାଗ୍ନି ପ୍ରଜ୍ୱଳନ ସହ ହୋଲିକା ଦହନ ପରେ ଠାକୁରମାନଙ୍କୁ ଚାଚେରି ଭୋଗ ଲାଗି ହୋଇଥିଲା। ପୂର୍ଣ୍ଣିମାଠାରୁ ଦୋଳ ଉତ୍ସବ ଆରମ୍ଭ ହୋଇ ଠାକୁରମାନଙ୍କୁ ବିଭିନ୍ନ ଗ୍ରାମରୁ ନିମନ୍ତ୍ରଣ ରକ୍ଷା କରି ପରିକ୍ରମା କରାଯାଇଥିଲା। ଦୋଳ ପୂର୍ଣ୍ଣିମାଠାରୁ ପ୍ରତ୍ୟେକ ଦିନ ବିଭିନ୍ନ ଗ୍ରାମର ଦୋଳ ଉତ୍ସବ ଏବଂ ଆଠଗଡ଼ର ପ୍ରସିଦ୍ଧ ପଞ୍ଚୁ ଦୋଳ ପରେ ବାରୁଣୀ ସ୍ନାନରେ ଦୋଳ ଉତ୍ସବ ଶେଷ ହୋଇ ଠାକୁରମାନଙ୍କୁ ବାରୁଣୀ ସ୍ନାନ କରାଇ ମନ୍ଦିର ପ୍ରବେଶ କରାଯାଇଥିଲା। ଦୀର୍ଘ ଦିନ ଧରି ଆଠଗଡ଼ ଗଡ଼ଜାତ ଅଞ୍ଚଳରେ ଯେତେବେଳେ ରାଜାରାଜୁଡ଼ା ଶାସନ ଥିଲା, ଆମର ବାପା ଜେଜେବାପା ମାନେ ସେ ସମୟରୁ ଆଜି ପର୍ଯ୍ୟନ୍ତ ଏ ପ୍ରକାର ଏକ ଅନନ୍ୟ ପର୍ବ ପାଳନ କରି ଆସୁଛନ୍ତି। ସେତେବେଳେ ରାଜା ଥିଲେ, ରାଜା ତାକୁ ପାଳନ କରୁଥିଲେ। ଆଜି ଯେତେବେଳେ ପ୍ରଶାସନ ମଧ୍ୟ ଏ କଥାକୁ ସୁଚାରୁ ରୂପେ ଆୟୋଜନ କରୁଛନ୍ତି। ଆଠଗଡ଼ର ଆରାଧ୍ୟ ରାଧା ଗୋବିନ୍ଦ, ଧବଳେଶ୍ୱର, ସର୍ପେଶ୍ୱର, ଅଟାଳୀ ଜଗନ୍ନାଥ, ରଘୁନାଥ, ନୃସିଂହ କାଶୀ ବିଶ୍ୱନାଥଙ୍କ ସମେତ 17ରୁ ଅଧିକ ବିମାନରେ ଥିବା ଠାକୁର ଏବଂ ଠାକୁରଙ୍କୁ ସୁସଜ୍ଜିତ ବିମାନରେ ବିଜେ କରାଇ ଆଠଗଡ଼ ସହରରେ ଶୋଭାଯାତ୍ରା କରାଯାଇଥିଲା। ଚାଚେରି ଭୋଗ ଲାଗିପରେ ଗୋପବନ୍ଧୁ ଛକରେ ରାଜଦୋଳ ବା ହୋଲିକା ଦହନ ପର୍ବ ପାଳନ କରାଯାଇଥିଲା। ଆଠଗଡ଼ ଦେବତର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଏଇଟା ହେଉଛି ଆମ ରଜାଙ୍କ ବେଳର ପରମ୍ପରା, ଯାହାକି ପୁରାତନ ଦିନରେ ମେଣ୍ଢିପୋଡ଼ି ଉତ୍ସବ ନାଁରେ ଥିଲା, ବର୍ତ୍ତମାନ ସେଇଟା ହୋଲିକା ଦହନରେ ପରିବର୍ତ୍ତିତ ହୋଇଛି। ଏବଂ ରଜାଙ୍କର ନିୟମ ଯେଉଁ ଥିଲା ଯେ ସମଗ୍ର ରାଜ୍ୟରେ ଅଗ୍ନି ଉତ୍ସବ ବା ଐଘରା ପୂର୍ଣ୍ଣମୀ ଦିନ ଅଗ୍ନି ଉତ୍ସବ ପାଳନ ହେଉଥିବା ବେଳେ ଆମର ଏଠି ଦୋଳ ପୂର୍ଣ୍ଣିମା ପୂର୍ବ ଦିନ ଆମ ଠାକୁର ଆସନ୍ତି। ଚାରି ବିମାନ, ପାଞ୍ଚ ବିମାନ ଆଜି ଦେଖିଲେ ଆପଣ ବୁଲୁଥିଲେ, ଅଗ୍ନି ଚାରିପଟ ଯାକ ପରିକ୍ରମା କରୁଥିଲେ। ଆମର ରଜାଙ୍କ ଘର ଠାକୁର ଯିଏ ରାଧା ଗୋବିନ୍ଦ ଦେବ ସିଏ ଆସନ୍ତି, ମୁଖ୍ୟ ଠାକୁର ଆମର, ସିଏ ଆସିଲା ପରେ ଏଠି ଅଗ୍ନି ସଂଯୋଗ ହୁଏ ଏବଂ ହୋଲିକା ଦହନ ଉତ୍ସବ ପାଳନ ହୁଏ। ରାଜାଗ୍ନି ପର୍ବ ପାଇଁ ଦେବୋତ୍ତର ବିଭାଗ ତରଫରୁ ସମସ୍ତ ବ୍ୟବସ୍ଥା ଠିକ୍ ଭାବରେ ସମ୍ପନ୍ନ କରାଯାଇଥିଲା। ଆମର 17 ଖଣ୍ଡ ବିମାନ ନିମନ୍ତ୍ରଣ ଦିଆଯାଇଥିଲା, ଯେହେତୁ ଥାନାପତି ରାଧାଗୋବିନ୍ଦ ତାଙ୍କେ ସିଏ ଆଗରେ ଆସିବେ, ତେଣୁ ସେ ମନ୍ଦିରଠାରୁ ଶୋଭାଯାତ୍ରା ଆସି ନାରାୟଣ ମନ୍ଦିରଠାରେ ରାଜଭୋଗ ଲାଗି ପରେ ଗୋପବନ୍ଧୁ ଛକଠାରେ ଅଗ୍ନି ଉତ୍ସବ କାର୍ଯ୍ୟକ୍ରମ କରାଯାଇଥିଲା। ରାଜା ରାଜୁଡ଼ା ଶାସନ ଚାଲିଯାଇଥିଲେ ବି ସେମାନଙ୍କ ଦ୍ୱାରା ପାଳିତ ପର୍ବପର୍ବାଣୀକୁ ପାରମ୍ପରିକ ଭାବେ ଏବେ ବି ପାଳନ କରାଯାଉଛି, ଯାହା ସ୍ଥାନୀୟ ଅଞ୍ଚଳରେ ଭାଇଚାରା ବୃଦ୍ଧିରେ ସହାୟକ ହେଉଛି। ଆଠଗଡ଼ରୁ ସନ୍ତୋଷ ବାରିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।